ଦୀର୍ଘ 4 ବର୍ଷ ହେଲାଣି ପଡ଼ିକି ଏମିତି ରହିଛି ଆଉ, ତାର ପାଇଁ କିଛି ସହାୟତା ମିଳୁନି। ଅଙ୍ଗନବାଡ଼ିଟା ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାଫଳରେ ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି। ମୁଇଁ ତ ସେଇ ଭଙ୍ଗା ଘରେ ରୋଷେଇ କରିଛି, ଆଉ ସୁପରଭାଇଜର ସେଠି ପକାଉଥିଲେ ରୋଷେଇ କରିବନି ଏଠି ଭଙ୍ଗାଯିବ ବୋଲି, ଯେ କେଉଁଠି ରୋଷେଇ କରିବି, କାର ଘରୁ ରୋଷେଇ କରିକି ଆଣିବି। ନାହିଁ ନାହିଁରେ ଚାଲିଛି ଅଙ୍ଗନବାଡ଼ି, ବାଘ୍ୟାବଣୀ ସାହିରେ ନାହିଁ ଅଙ୍ଗନବାଡ଼ି ଗୃହ, କ୍ଲବ ଘରେ ହେଉଛି ଶିଶୁଙ୍କ ଭବିଷ୍ୟତ ଗଢ଼ା। ବ୍ୟାପକ ସମସ୍ୟା ଘେରରେ ଦୁର୍ଗମର ଅଙ୍ଗନବାଡ଼ି କେନ୍ଦ୍ର। ଏ ହେଉଛି ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତ ଅନ୍ତର୍ଗତ ବାଘ୍ୟାବଣୀ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରର କୋଠରୀଗୁଡ଼ିକ ବହୁ ପୁରୁଣା ହେବା ସହ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଶିଶୁଙ୍କୁ ଛାଡ଼ିବାକୁ ସୁରକ୍ଷିତ ମିଳୁନାହାନ୍ତି ଅଭିଭାବକ, ଫଳରେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ଏହି କେନ୍ଦ୍ର, ଫଳରେ ଗାଁରେ ଥିବା କ୍ଲବ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଆମର 3-4 ବର୍ଷ ହେଲାଣି ଅଙ୍ଗନବାଡ଼ିଟା ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାଫଳରେ ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି। ଆମ ହେଲ୍ପର ଘରେ ଯେଉଁ 6-7 ମାସ କ୍ଲାସ୍ କଲୁ, ତାପରେ ସେଠି ଭଡ଼ା ଦେବାରେ ଆମକୁ ଅଡ଼ୁଆ କଲେ, ମ୍ୟାଡ଼ାମ୍କୁ କହିଲୁ, ଆମର ସୁପରଭାଇଜର୍କୁ କହିଲୁ, ସେମାନେ କିଛି ବି ଗୁରୁତ୍ୱ ଦେଲେନି। ବାରମ୍ବାର କହିବା ସତ୍ତ୍ୱେ ବି ବାଧ୍ୟ ହୋଇକରି ପୁଣି ମୁଁ କ୍ଲବ୍ ଘରେ କ୍ଲାସ୍ କରୁଛି। ଦୀର୍ଘ 4 ବର୍ଷ ହେଲାଣି ପଡ଼ିକି ଏମିତି ରହିଛି ଆଉ, ତାର ପାଇଁ କିଛି ସହାୟତା ମିଳୁନି। ଦେଖୁଛନ୍ତି ତ ଆପଣ କେମିତି ଭାଙ୍ଗିକି ରହିଛି, ଛୁଆଗୁଡ଼ା ବି ସେମିତି ସୁବିଧା ପାଉନାହାନ୍ତି। ଆଉ ଆମେ ଏଇଟା ଗୋଟେ କ୍ଲବ୍ ଘରଟେ ଅଛି ସାର୍, ସେ କ୍ଲବ୍ ଘରେ ଛୁଆଗୁଡ଼ାକ ସବୁ ଆମେ ସବୁ ପିଲା ମିଶିକି ଏଇଟା କ୍ଲବ୍ ଘରଟା ଦେଇଛୁ ଆଉ। ସେ ଅଙ୍ଗନବାଡ଼ି କରୁଛନ୍ତି ଦିଦିମାନେ, ବହୁତ ଅସୁବିଧାରେ ପଡ଼ୁଛନ୍ତି ଦିଦିମାନେ ଆଉ। ଏଇ ଘରଟା ହଉ ଆଉ ମାନେ ଛୁଆମାନଙ୍କ ପାଇଁ ଖସରା ଡୁଳି ଫସରା ଡୁଳି ଯାହା ଦରକାର ଛୋଟ ଛୋଟ ପିଲାମାନଙ୍କ ପାଇଁ, ସେମିତି ସବୁ ସୁବିଧା ହେଇଗଲେ ଟିକେ ଭଲ ହୁଅନ୍ତା ଆଉ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 20ରୁ ଉର୍ଦ୍ଧ୍ୱ ଶିଶୁ ଶିକ୍ଷା ଗ୍ରହଣ କରିଥାନ୍ତି। ପ୍ରଥମେ ଅଙ୍ଗନବାଡ଼ି ସହାୟିକାଙ୍କ ଘରେ 6 ମାସ କେନ୍ଦ୍ର ଚାଲିଥିଲା, ହେଲେ ସମସ୍ୟା ଦେଖାଦେବାରୁ ଏବେ କ୍ଲବ ଘରେ ଚାଲିଛି ଶିକ୍ଷାଦାନ। ତେବେ କ୍ଲବ ଘରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ପାଠପଢ଼ାରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ବେଳେ ସ୍ଥାନ ନଥିବାରୁ ଖେଳ ଏବଂ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ ହୋଇପାରୁନି, ରୋଷେଇ କରିବା ପାଇଁ ସେଭଳି ସ୍ଥାନ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି ଗୃହ ବାରଣ୍ଡାରେ ହେଉଛି ଖାଦ୍ୟ ପ୍ରସ୍ତୁତି। ଏଠି ଅସୁବିଧା, କ୍ଲବ ଘରେ ସିନା ଛୁଆମାନେ ପଢ଼ୁଛନ୍ତି, ମୁଇଁ ତ ସେଇ ଭଙ୍ଗା ଘରେ ରୋଷେଇ କରିଛି, ଆଉ ସୁପରଭାଇଜର ସେଠି ପକାଉଥିଲେ ରୋଷେଇ କରିବନି ଏଠି ଭଙ୍ଗାଯିବ ବୋଲି, ଯେ କେଉଁଠି ରୋଷେଇ କରିବି, କାର ଘରୁ ରୋଷେଇ କରିକି ଆଣିବି, ବୋହିକେ ପଡ଼ିବ ନାଇଁ ବେଳକୁ ମୁଇଁ ଏଇ ଭଙ୍ଗା ଘର ପଛେ ରୋଷେଇ କରୁଛି ଆଉ, ବୋଲିକି ଭୟ ନାଗୁଛି ପରା। ଆଜି ବି ପରା ସାର୍ମାନେ ଆସିଛନ୍ତି, ସାର୍ ବୋହିକିରି ନେଉଛ ଭାତ। ଆମର ଏଠି ଜଣଙ୍କ ଘରେ ଭଡ଼ା ନେଇକି ପଢ଼ୁଥିଲେ, ସେଠୁ ଟିକେ କମ୍ପ୍ଲେନ୍ ହେଲା ବୋଲି ସେଠି ଛାଡ଼ିକି ଆସିଲି ଆମର ସରସ୍ୱତୀ ପୂଜା କମିଟି କ୍ଲବ ଘରେ ପାଠ ପଢ଼ୁଛନ୍ତି ଏବେ। ତ ତାଙ୍କର ପାଇଁ ବହୁତ ଅସୁବିଧା ହେଉଛି, କାରଣ ଏଠି ଅଙ୍ଗନବାଡ଼ିରେ ଯେତିକି ଫ୍ୟାସିଲିଟି ସେଠି ସେତିକି ଫ୍ୟାସିଲିଟି ପାଉନାହାନ୍ତି। ଏଠି ଯେତିକି ଚିତ୍ର ଅଙ୍କ ମାନେ ଖେଳ ଫେଳ ସବୁ ଯେତିକି ହେଉଛି ସେଠି ଆଉ ହେଇପାରୁନି କ୍ଲବ ଘରେ, ଏଥିପାଇଁ ବହୁତ ଅସୁବିଧା ହେଉଛି। ଦୀର୍ଘ 4 ବର୍ଷ ହେଲାଣି କ୍ଲବ ଘରେ ଦିଦି ଚଳାଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ଗୃହ ଯୋଗାଇ ଦେବା ପାଇଁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନି। ଏପଟେ ନାହିଁ ନାହିଁରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ଗଢ଼ା। ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର କେତେବେଳେ ପର ବାରଣ୍ଡାରେ ଚାଲିଛି ତ କେତେବେଳେ କ୍ଲବ ବାରଣ୍ଡାରେ ଚାଲିଛି, କୁନି କୁନି ଶିଶୁଙ୍କ ଭବିଷ୍ୟତ ଗଢ଼ା। ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରଟି କେବେ ପୁନଃନିର୍ମାଣ କରାଯିବ ବା ଏଠାରେ କେବେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।